ନିନ୍ଦା ମୁଣ୍ଡାଇଲା ବାରବାଟୀ। ମ୍ୟାଚ୍ ମଝିରେ ବନ୍ଦ ହେଲା ଫ୍ଲଡ୍ ଲାଇଟ୍। ଦୀର୍ଘ 6 ବର୍ଷ ପରେ କଟକ ବାରବାଟୀରେ ଏକ ଦିବସୀୟ ମ୍ୟାଚ୍ ଖେଳାଯାଇଥିଲା। ଶେଷ ଏକ ଦିବସୀୟ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିଲା। ଦୀର୍ଘ ଏତେ ବର୍ଷ ପରେ ବାରବାଟୀରେ ଗୋଟିଏ ଏକ ଦିବସୀୟ ମ୍ୟାଚ୍ ଆୟୋଜନ ହେଉଥିବା ବେଳେ ମ୍ୟାଚ୍ ମଝିରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବା ଆଶ୍ଚର୍ଯ୍ୟକର ଘଟଣା। କାହିଁକି ନା ଆଗରୁ କେବେ ଏମିତି ଚିତ୍ର ସାମ୍ନାକୁ ଆସିନଥିଲା। ଇଂଲଣ୍ଡ ଭାରତ ଆଗରେ ରଖିଥିବା ଲକ୍ଷ୍ୟକୁ ଭାରତୀୟ ଦଳ ଚେସ୍ କରୁଥିବା ବେଳେ 6.1 ଓଭରରେ ବାରବାଟୀ ଷ୍ଟାଡିୟମରେ ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏଥିପାଇଁ ପ୍ରାୟ 15 ମିନିଟ୍ ଖେଳ ବନ୍ଦ ହୋଇ ରହିଥିଲା। ଉଭୟ ରୋହିତ ଶର୍ମା ଓ ଶୁଭମନ ଗିଲ୍ ପଡ଼ିଆ ମଧ୍ୟରେ ରହି ବ୍ୟାଟିଂ କରୁଥିଲେ। ଉଭୟଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏହା ପୂର୍ବରୁ କିଛି ଲାଇଟ୍ ଜଳୁଥିଲା, ଆଉ କିଛି ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ପଡ଼ିଆକୁ ଯେତିକି ପରିମାଣର ଆଲୋକ ଦରକାର, ସେତିକି ମିଳିପାରୁନଥିଲା। ଯାହାକୁ ନେଇ ଅନେକ ଥର ଅଧିନାୟକ ରୋହିତ ଶର୍ମା ଅମ୍ପାୟାରଙ୍କ ପାଖକୁ ଯାଇ କହିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଫ୍ଲଡ୍ ଲାଇଟ୍ ବନ୍ଦ ହେବା କିଛି ଆଶ୍ଚର୍ଯ୍ୟଜନକ ଘଟଣା ହୋଇନପାରେ, କାହିଁକିନା ବୈଦ୍ୟୁତିକ ସାମଗ୍ରୀ କେତେବେଳେ କ'ଣ ହେବ, କିଏ ବା ଜାଣିଛି? କିନ୍ତୁ ଯଦି ସେମିତି କିଛି ହୁଏ, ତା ପାଇଁ ପ୍ରାକ୍ ପ୍ରସ୍ତୁତି ହୋଇ ରହିବା କଥା ଓସିଏ। ଯେଉଁ ସମୟ 2 ମିନିଟ୍ ମଧ୍ୟରେ ସମାଧାନ ହେବା କଥା, ତାକୁ ପ୍ରାୟ 20 ମିନିଟ୍ ସମୟ ଲାଗିଲା। ଫଳରେ ଉଭୟ ଦଳର ଖେଳାଳିଙ୍କୁ ମଇଦାନ ଛାଡ଼ିବାକୁ ମଧ୍ୟ ପଡ଼ିଥିଲା ସେତିକି ସମୟ, ଯାହା ନିନ୍ଦନୀୟ ଘଟଣା। ଏହି ଘଟଣା ପରେ ସାଧାରଣ ପ୍ରଶାସକ ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। କହିଛନ୍ତି, ଦୀର୍ଘ ବର୍ଷର ବ୍ୟବଧାନରେ ବାରବାଟୀକୁ ମ୍ୟାଚ୍ ମିଳୁଛି। ଯଦି ଏମିତି ଅବ୍ୟବସ୍ଥା ହେବ, ତାହେଲେ ଆଗକୁ ମ୍ୟାଚ୍ ମିଳିବା ମଧ୍ୟ କଷ୍ଟକର ହୋଇଯିବ। Bureau report, the news insight.